ଭାଇଚାରାର ସନ୍ଦେଶ ନେଇ ସାରା ରାଜ୍ୟ ପରିକ୍ରମା କରୁଥିବା ଅହିଂସା ରଥକୁ ଆସିକାରେ ବ୍ୟାପକ ସ୍ୱାଗତ କରାଯାଇଛି। ଆଜି ଅପରାହ୍ନରେ ଆସିକା ବ୍ଲକ ଓ ଏନ୍ଏସି ପକ୍ଷରୁ ବିଡିଓ ଫକୀରଚରଣ ପରିଡ଼ାଙ୍କ ନେତୃତ୍ୱରେ ଓ ନିର୍ବାହୀ ଅଧିକାରୀ ଲୋକନାଥ ବେଜଙ୍କ ସଂଯୋଜନା ଅହିଂସା ରଥକୁ କାଲଷଣ୍ଢପୁର ନିକଟରୁ ମହାଡମ୍ବରେ ସ୍ୱାଗତ କରାଯାଇଥିଲା। ଏକ ବିରାଟ ଶୋଭାଯାତ୍ରା ବାଦ୍ୟ ବାଜଣାରେ କଳିଙ୍ଗ ରୋଡ୍, ଲକ୍ଷ୍ମୀ ବଜାର, ବିନାୟକ ବଜାର, କୋର୍ଟ ଛକ, ମହାତ୍ମା ଗାନ୍ଧୀ ରୋଡ୍, ସୁନାମ୍ବା ସାହି, ତାଲୁକା ରୋଡ୍ ପରିକ୍ରମା କରି ଥାନା ସମ୍ମୁଖରେ ପହଞ୍ଚିଥିଲା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ବାହାରିଥିବା ଏହି ରଥକୁ ସମ୍ବର୍ଦ୍ଧିତ କରିବା ସହିତ ଏକ ସ୍ୱତନ୍ତ୍ର ସଭା ଆୟୋଜନ କରାଯାଇଥିଲା। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସାଂସଦ ପ୍ରମିଳା ବିଷୋଇ, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାୟକ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ବିଡିଓ ଫକୀରଚରଣ ପରିଡ଼ା, ତହସିଲଦାର ସଞ୍ଜୟ କୁମାର ସାମନ୍ତରା, ଏନ୍ଏସି ନିର୍ବାହୀ ଅଧିକାରୀ ଲୋକନାଥ ବେଜ, ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ, ଅତିରିକ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱଳ୍ପ ସଞ୍ଚୟ ଅଧିକାରୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଆସିକା ବ୍ଲକ ଓ ଏନ୍ଏସି ଅଞ୍ଚଳର 12 ସ୍ୱାଧୀନତା ସଂଗ୍ରାମୀଙ୍କ ଧର୍ମପତ୍ନୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ବ୍ଲକ ଯୁବ ବିଜେଡି ସଭାପତି ଶିବ ନାହକ, ଭଗବାନ ସାହୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବହୁ ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ 2000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏଥିରେ ସାମିଲ ହୋଇଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଏକାଧିକ ପୋଲିସ ଟିମ୍ ନିୟୋଜିତ ହୋଇଥିଲେ। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।